ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଭଗବାନ ବିଷ୍ଣୁଙ୍କର ଯଦି ଆପଣ ଏହି ମନ୍ତ୍ର ପାଠ କରିବେ ତେବେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଭଗବାନ ବିଷ୍ଣୁଙ୍କର ଆରାଧନା ଲାଗି ଅନେକ ସ୍ରୋତ ରହିଛି, ହେଲେ ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ବିଷ୍ଣୁ ସହସ୍ର ନାମ। ଏହାକୁ ସଂସ୍କୃତରେ ପାଠ କରିବା ବା ଉଚ୍ଚାରଣ କରିବା କଷ୍ଟକର ମନେ ହୁଏ, ତଥାପି ଏହାକୁ ସରଳ ଭାବରେ ଉଚ୍ଚାରଣ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ଜଣେ ଯଦି ଉକ୍ତ ସ୍ରୋତକୁ ପାଠ ନ କରିପାରନ୍ତି ତେବେ ତାଙ୍କ ପାଇଁ ଅନ୍ୟ ଏକ ମନ୍ତ୍ର ବି ରହିଛି, ଯାହା ପାଠ କରିଲେ ବିଷ୍ଣୁ ସହସ୍ର ନାମ ଜପ ଦ୍ୱାରା ଯେଉଁଭଳି ଲାଭ ମିଳିଥାଏ ଠିକ୍ ସେହିଭଳି ଶୁଭ ଫଳ ପ୍ରାପ୍ତ କରିହେବ। ଆସନ୍ତୁ ପ୍ରଥମେ ଜାଣିବା ସେହି ମନ୍ତ୍ରଟି। ମନ୍ତ୍ରଟି ହେଉଛି ନମସ୍ତନ୍ନସ୍ତାୟ ସହସ୍ରେ ମୃତୟ ସହସ୍ର ପାଦାଖ୍ୟା ଶିରରୁ ଭାବେ ସହସ୍ର ନାମ ପୁରସାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନମଃ। ଆସନ୍ତୁ ଜାଣିବା ଏହି ମନ୍ତ୍ର ଜପ କରିଲେ କି ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ସକାଳେ ଏହି ମନ୍ତ୍ର ଜପ କରିଲେ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଭୀଷ୍ମ ପିତାମହ ଯୁଧିଷ୍ଠିରକୁ କହିଥିଲେ ଯେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ସ୍ମରଣ କରି ନ ପାରିବେ ସେମାନେ କେବଳ ଉପରୋକ୍ତ ମନ୍ତ୍ର ଜାପ କରିଲେ ସୁଫଳ ପାଇବେ। ବିଷ୍ଣୁ ସହସ୍ର ନାମ ଜପ କରିବା ମାତ୍ରେ ଜୀବନରେ ଚମତ୍କାର ଘଟେ। ଏହି ମନ୍ତ୍ରକୁ ଶ୍ରବଣ କରିବା ମାତ୍ରେ ଆପଣଙ୍କର 7 ଜନ୍ମ ସଫଳ ହୋଇଯିବ ଓ ଆପଣ ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଓ ସମସ୍ତ ଦୁଃଖ କଷ୍ଟ ଦୂରେଇ ଯିବ। ବିଷ୍ଣୁ ସହସ୍ର ନାମକୁ ଆହୁରି କେତେକ ନାମରେ ମଧ୍ୟ ସମସ୍ତେ ଜାଣନ୍ତି, ଯେମିତିକି ଶମ୍ଭୁ, ଶିବ, ଈଶାନ ଓ ରୁଦ୍ର। ଏଥିରୁ ପ୍ରତୀୟମାନ ହୁଏ ଯେ ଭଗବାନ ବିଷ୍ଣୁ ଓ ଶିବଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନୁହେଁ, ବରଂ ଦୁହେଁ ସମାନ।